ପ୍ରଥମରୁ ମଧ୍ୟ କହି ରଖିଛି, ଏବେ ବି ମଧ୍ୟ କହି ରହିଛି, କେବଳ ଭାରତରେ ନୁହେଁ, ପୃଥିବୀରେ ଅସମ୍ଭବ ଭାବରେ ଶକ୍ତି ସଙ୍କଟ ସୃଷ୍ଟି ହେଇଛି, ପୃଥିବୀରେ ସୃଷ୍ଟି ହେଇଛି। IAEA ମଧ୍ୟ ଏଇଟା ସ୍ୱୀକାର କରିଛି ଯେ ଏଭଳି ଶକ୍ତି ସଙ୍କଟ ପୃଥିବୀରେ କେବେ ଦେଖାଯାଇ ନଥିଲା। ଆପଣ ଆମର ଯୋଉ ବୈଦେଶିକ ନୀତି ଅଛି, ବୈଦେଶିକ ନୀତିରେ ମଧ୍ୟ ଆମେ there is some paralysis। କାରଣ ପ୍ରଥମ ଥର ପାଇଁ ଆମକୁ ପରମିଶନ ଦଉଛି ଆମେରିକା ଯେ ତମେ ମାସେ ପାଇଁ କିଣ, ତାପରେ ଡେଟ୍ ଲାଇନ୍ ବଢଉଛି, ତମେ ଏତିକି ଦିନ ପାଇଁ ରଷିଆରୁ କିଣ। ଭାରତ ଗୋଟେ ସାର୍ବଭୌମ ରାଷ୍ଟ୍ର, ଭାରତ କେବେ କାହାର ପରମିଶନ ମାଗିବା କଥା ନୁହେଁ। ଏବଂ ରଷିଆ କଣ କଲା? ରଷିଆ ଯେତେବେଳେ ପ୍ରଥମେ ଭାରତ କିଣୁଥିଲା, ସେତେବେଳେ ତାକୁ 10 ଡଲାର କମରେ ଦଉଥିଲା। ମାନେ ରିହାତି କରିକି ଦଉଥିଲା ଭାରତକୁ। କିନ୍ତୁ ଯେତେବେଳେ ଆମେରିକା କଥାରେ ପଡ଼ିକି ତେଲ କିଣିବା ବନ୍ଦ କଲା ଏବଂ ଗ୍ୟାସ୍ କିଣିବା ରଷିଆଠୁ ବନ୍ଦ କଲା, ରଷିଆ କହିଲା, ଆଚ୍ଛା ହଉ। ବର୍ତ୍ତମାନ ରଷିଆ ଯୋଉ ତେଲ ଏବଂ ଗ୍ୟାସ୍ ସେ ପାକିସ୍ତାନକୁ ଯୋଉ ରିହାତି ଦରରେ ଦଉଛି, ଭାରତକୁ ସେତିକି ରିହାତି ଦରରେ ଦଉନି, ଭାରତକୁ ଅଧିକା ରେଟରେ ଦଉଛି। ଇଏ ହଉଛି ଅବସ୍ଥା। ବର୍ତ୍ତମାନ ଭାରତ ଅଧିକା ରେଟରେ ରଷିଆଠୁ, ରଷିଆ ଆମର ମିତ୍ର ରାଷ୍ଟ୍ର, କିନ୍ତୁ ରଷିଆଠୁ ଆମେ ଅଧିକା ରେଟରେ କିଣୁଛେ। କାହାକୁ ନା ତେଲ କିଣୁଛେ, ଗ୍ୟାସ୍ କିଣୁଛେ। ଏଇଟା ଦୁଃଖର ବିଷୟ। ଏଇଟାରେ ଆପଣ ଦେଖନ୍ତୁ, ସବୁଠୁ ବେଶୀ ମାଡ଼ ଖାଇବେ ସାଧାରଣ ଲୋକ। କମର୍ସିଆଲ ଗ୍ୟାସ୍ ଯଦି ଆପଣ ହୋଟେଲରେ କହୁଛନ୍ତି, ଯୋଉମାନେ ଘରେ ବସି କହୁଛନ୍ତି, ହଁ ମୋର କଣ ଅଛି, ସିଏ ଯିଏ ହୋଟେଲରେ ଖାଉଛି ସିଏ ଏହା ହବ। କଥା ସେଇଆ ନୁହେଁ। କେବଳ ହୋଟେଲ ଇଣ୍ଡଷ୍ଟ୍ରି ଆପଣ ଦେଖୁଛନ୍ତି, ହୋଟେଲ ଇଣ୍ଡଷ୍ଟ୍ରି ନୁହେଁ, କଲର ଇଣ୍ଡଷ୍ଟ୍ରି କୁହନ୍ତୁ କି ଆପଣଙ୍କର ଫାବ୍ରିକେସନ ୟୁନିଟ୍ ଗୁଡ଼ିକ କୁହନ୍ତୁ କି ଆପଣଙ୍କର ଷ୍ଟିଲ୍ ଇଣ୍ଡଷ୍ଟ୍ରି କୁହନ୍ତୁ କି ଆପଣଙ୍କର ମାକ୍ସିମମ୍ ଇଣ୍ଡଷ୍ଟ୍ରି ଗ୍ୟାସ୍ ଉପରେ ଡିପେଣ୍ଡେଣ୍ଟ। ତେଣୁ ଦରଦାମ ଆଗାମୀ ଦିନରେ ହୁ ହୁ ହେଇ ବଢି ଚାଲିବ। କେବଳ ବଞ୍ଚେଇବ ଆମକୁ ଆମ କୃଷିଜାତ ଦ୍ରବ୍ୟ, ଚାଉଳ ବଞ୍ଚେଇବ, ଡାଲି ବଞ୍ଚେଇବ, ଆମେ ଯାହା ଆମ ଚାଷୀ ଯାହା ଚାଷ କରୁଛି ତାହା ଆମକୁ ବଞ୍ଚେଇବ। କିନ୍ତୁ ସେଥିରେ ମଧ୍ୟ ଗୋଟେ କେଁ କରିଛନ୍ତି। ଯୋଉ କେଁଟି ହଉଛି କଣ ନା ଆମେରିକା ସହିତ ଯୋଉ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ କରିବାର ଯୋଉ ସେ ଯୋଉ ଟାରିଫ ଧମକ ଦେଖେଇଲା, ସେଥିରେ ଯଦି କୃଷିଜାତ ଦ୍ରବ୍ୟ ଗୁଡ଼ିକ, ଆମେରିକାର କୃଷିଜାତ ଦ୍ରବ୍ୟ ଯଦି ଭାରତରେ ପଶିବା ପାଇଁ କୁହାଯାଇଛି, ତା ଯଦି ପଶିଲା, ତେବେ ଆମ କୃଷକ ବି ମାଡ଼ ଖାଇବେ। ଏଇଟା ବି ଗୋଟେ ବିପଦ ଅଛି।